ବର୍ତ୍ତମାନ ଆମେ ଆସନକୁ ଅଭ୍ୟାସ କରିବା। ବର୍ତ୍ତମାନ କରିବା କଟି ଚକ୍ରାସନ। ଡାହାଣକୁ ମୋଡ଼ି ଯିବା ଏବଂ ଆଣ୍ଠୁ ସିଧା ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନବା ଆଉ ଛାଡ଼ିବା। ଶ୍ୱାସ ନବା ସହିତ ପେଟରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶକ୍ତିବାନ ହେଉଛନ୍ତି ଅନୁଭବ କରିବା। ଶ୍ୱାସ ଛାଡ଼ିବା ସମୟରେ ସମସ୍ତ ଦୂଷିତ ପଦାର୍ଥ ବାହାରକୁ ଯାଉଛି ତାକୁ ଦେଖିବା, ଅନୁଭବ କରିବା। ଏହି ସମୟରେ ଆମେ ଆଣ୍ଠୁକୁ ବାଙ୍କିବା ନାହିଁ, ଆଣ୍ଠୁକୁ ଫୋଲ୍ଡ କରିବା ନାହିଁ, ଆଣ୍ଠୁକୁ ସିଧା ରଖିବା କିମ୍ବା ଆମର ଶରୀରକୁ ଆଗକୁ ଝୁକିବା ନାହିଁ କି ପଛକୁ ଝୁକିବା ନାହିଁ। ପୁରା ସିଧା ରଖି ମେରୁଦଣ୍ଡକୁ ଯେତେ ସମ୍ଭବ ପଛକୁ ବାଙ୍କିବା ଏବଂ ସାଧାରଣ ଶ୍ୱାସ ପ୍ରଶ୍ୱାସ ରହିବ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ପେଟ ଭିତରେ ଥିବା ସମସ୍ତ ଅର୍ଗାନ୍ସକୁ ଷ୍ଟ୍ରେଙ୍ଗଦେନିଂ କରିପାରୁଛୁ ତାକୁ ଅନୁଭବ କରିବା। ଧୀରେ ଧୀରେ ଆମେ ତଡ଼ାସନରେ ଛିଡ଼ା ହେବା, କାନ୍ଧକୁ ଢିଲା ଛାଡ଼ିବା, ଧୀରେ ଧୀରେ ବିପରୀତ ଦିଗରେ କରିବା। ବାଁ ଆଡ଼କୁ ପୁଣି ମୁଡ଼ିବା, ପଟି ଚକ୍ରାସନ କରିବା, ଆଣ୍ଠୁ ସିଧା ରଖିବା, ହସ ହସ ମୁହଁ ରହିବ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି, ପ୍ରୟତ୍ନ କରିବା ଶୈଥିଲ୍ୟ। ଧୀରେ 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 ପୁଣି ବିଶ୍ରାମ ଅବସ୍ଥାକୁ ଫେରିଆସିବା, ତଡ଼ାସନରେ ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।